ଆଜ୍ଞା ଟିକେ କେନ୍ଦ୍ରାପଡ଼ା ଆଡ଼େ ଗଲେ କେମିତି ହୁଅନ୍ତା? ମାତ୍ର ମୁଁ ଆଜି କେନ୍ଦ୍ରାପଡ଼ା ଏତା ପାଇଁ ଡାକି ଡାକି ନେଉଛି, ମାତ୍ର ସେଇଠି ଯେଉଁ ଲୋକମାନେ ନାହାନ୍ତି କିଏ, ତାଙ୍କର ଗୋଟେ ବଡ଼ ଦୁଃଖଟେ ଅଛି ଆଜ୍ଞା। ତାଙ୍କୁ ସମସ୍ତେ ଏମିତି ଠକିଛନ୍ତି, ତାର ନାଁ ନ କହିବା ଭଲ। ତାଙ୍କୁ ଲୋକମାନେ ବି ଠକିଛନ୍ତି, ତାଙ୍କୁ ସରକାର ବି ଠକିଛନ୍ତି, ସେ ନିଜେ ବି ଠକି ଯାଇଛନ୍ତି। ଆଉ ଏତେ ଠକାମି ଭିତରେ ମୋ ଆଗରେ ଯେତେବେଳେ ପଡ଼ିଛି, ମାତ୍ର ମୁଁ ତାଙ୍କୁ ଦେଖି ତ ଖାଲି ଦୁଃଖ ପ୍ରକାଶ କରିବିନି, ହେଲେ ସମସ୍ତଙ୍କ ସାମ୍ନାକୁ ଆକା ଆଣିବି। କ'ଣ ପାଇଁ? ତାଙ୍କୁ ଲୋଡ଼ା ଆଜ୍ଞା ଆପଣମାନଙ୍କର ସମସ୍ତଙ୍କର ସହଯୋଗ। ଯାହାର ଘର ଦ୍ୱାର ନାହିଁ ସେମାନେ ଆକା କୋର୍ଟ ଯାଇକି ରହିଯିବେ, ହେଲେ ଯେମାନେ ଗରିବ ଲୋକ ହେଇଥିବେ, ଗାଁ ଗହଳିରେ ରହୁଥିବେ, ତାଙ୍କର ନିଜର ଘରର ସ୍ଥାୟିତ୍ୱ ନଥିବ, ସେମାନେ କେତିକି ଅସୁବିଧା ଭୋଗ କରନ୍ତି ସେଇଟା ମାତ୍ର ସମସ୍ତଙ୍କୁ ଜଣା। ହେଲେ ଏଠି ଯେଉଁ ପରିବାର ରହୁଛନ୍ତି ସେ ପରିବାରଙ୍କୁ ସରକାର ଗୋଟେ ପଟ୍ଟା ଦେଇଛନ୍ତି, ଦେଖୁନାହାନ୍ତି? ସମସ୍ତେ ପଟ୍ଟା ଧରିକି ଛିଡ଼ା ହେଇଯାଇଛନ୍ତି। କିନ୍ତୁ ଏ ପଟ୍ଟାର କିଛି ଭ୍ୟାଲ୍ୟୁ ନାହିଁ, ଏ କିଛି ବେକାର, କାଗଜ ସହିତ ମାତ୍ର ସମାନ। ଆଜି ପର୍ଯ୍ୟନ୍ତ କାଗଜରେ ପଟ୍ଟା ଦେଇଛନ୍ତି, କିନ୍ତୁ କେଉଁ ଜାଗାଟା ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଦେଖେଇ ନାହାନ୍ତି। ଆଉ ଏମାନେ ଲୋକମାନଙ୍କୁ ଦେଖେଇ ନାହାନ୍ତି, ମାତ୍ର ସେ ଯେଉଁ ଲୋକମାନେ ଅଛନ୍ତି, ଆପଣମାନେ ଜାଣିଥିବେ ଯେ ଯଦି ଜଣେ ଯାଇକି କେଉଁଠି ଗୋଟେ ପାଠ ପଢ଼ିବ, କେଉଁଠି କଲେଜ ଆଡ଼ମିସନ୍ କରିବ, କି ଗୋଟେ ଭଲ ଜାଗାରେ ଗୋଟେ ଇଣ୍ଟରଭ୍ୟୁଟେ ଦେବା ପାଇଁ ପକେଇବ, ତା ପାଇଁ କେତେ କାଗଜପତ୍ର ଲୋଡ଼ା? ହଁ, ଏମାନଙ୍କର ଯେତେବେଳେ ନିଜର ଜମି ନାହିଁ, ତାହେଲେ ସେମାନେ ନିଜର କେତେ ବାର୍ଷିକ ଆୟ ବୋଲି କେମିତି ବାହାର କରିବେ? ନା ପାଠ ପଢ଼ିପାରିବେ, ନା ନିଜ ଘରେ ରହିପାରିବେ, ନା ଚାଷ କରିପାରିବେ, ନା ଲୋନ୍ ନେଇପାରିବେ, ନା ଚାକିରି କରିପାରିବେ। ଆଜ୍ଞା, ଏ ତ କିଛି କରିପାରିବେନି, ସେ ବଞ୍ଚିବେ କେମିତି? ସେ କଥା ଶୁଣି ମୋ ମୁଣ୍ଡ ପୁରା କିରକିରା ହେଇଗଲାଣି ଭାଇ, ଟିକେ ସେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ 2014 ପଟ୍ଟା ମିଳିଥିଲା, ପଟ୍ଟା ଏପର୍ଯ୍ୟନ୍ତ 3 ଟଙ୍କା ମୁଁ ତହସିଲଦାର ଦେଇପାରିଛନ୍ତି। ଆମେ ବାଧେଇକିରି କଲେକ୍ଟରକୁ ଅଭିଯୋଗ କଲୁ, କଲେକ୍ଟରେ ଗୋଟିଏ ଆମ ଚିରିଗୁଡ଼ି କାର୍ଡ଼ ଦେଇଛନ୍ତି, ଜମି ବି ଏପର୍ଯ୍ୟନ୍ତ 3 ହେଇପାରିନି, କିନ୍ତୁ ଜମି ଯେଉଁ ଜାଗାରେ ଦେଇଛନ୍ତି ସେଇଟା ଆମ ଧସରାମବାରୀ ପଞ୍ଚାୟତ ନୁହଁ, ତଳକୁସୁମା ପଞ୍ଚାୟତ। ଦୟାକରି ଆମକୁ ସେ ଧସରାମପୁର କୋର୍ଟ ଯଦି ଆପଣ ଶ୍ରୀହଜରେ ଯଦି ଆଶ୍ରୟ ଦିଅନ୍ତି ଆମେ ଭଲ ହୁଅନ୍ତା ବୋଲି ଭାବିଛୁ। ମଉସା କ'ଣ କହୁଛନ୍ତି ଆଉ ତାଙ୍କ ଭିତରେ କ'ଣ ଚାଲିଛି, ତାଙ୍କ ଆଖିକୁ ଦେଖିଲେ ଏକା ବୁଝାପଡ଼ୁଛି, ଆଉ ଥରେ ଦେଖିଦିଅନ୍ତୁ। ଆମ 2014 ପଟ୍ଟା ମିଳିଥିଲା, ପଟ୍ଟା ଏପର୍ଯ୍ୟନ୍ତ 3 ମୁଁ ତହସିଲଦାର ଦେଇପାରିଛନ୍ତି। ଆମେ ବାଧେଇକିରି କଲେକ୍ଟରକୁ ଅଭିଯୋଗ କଲୁ, କଲେକ୍ଟରେ ଗୋଟିଏ ଆମ ଚିରିଗୁଡ଼ି କାର୍ଡ଼ ଦେଇଛନ୍ତି, ଜମି ବି ଏପର୍ଯ୍ୟନ୍ତ 3 ହେଇପାରିନି, କିନ୍ତୁ ଜମି ଯେଉଁ ଜାଗାରେ ଦେଇଛନ୍ତି ସେଇଟା ଆମ ଧସରାମବାରୀ ପଞ୍ଚାୟତ ନୁହଁ, ତଳକୁସୁମା ପଞ୍ଚାୟତ। ଦୟାକରି ଆମକୁ ସେ ଧସରାମପୁର କୋର୍ଟ ଯଦି ଆପଣ ଶ୍ରୀହଜରେ ଯଦି ଆଶ୍ରୟ ଦିଅନ୍ତି ଆମେ ଭଲ ହୁଅନ୍ତା ବୋଲି ଭାବିଛୁ। ମଣିଷ ଯେତେବେଳେ ନିଶାହ୍ୟ ହେଇଯାଏ, ତା ପାଖରେ କିଛି ଅପସନ୍ ବି ନଥାଏ, ତା ପାଖରେ କେହି ସହାୟ ନଥାନ୍ତି, ସେ ଠାକୁରଙ୍କ ପାଖରେ ସବୁ ସମର୍ପଣ କରିଦିଏ। ଆଉ ଏ ମଉସାଙ୍କ ପାଖରେ ବୋଧେ ମୋତେ ଲାଗୁଛି ତାଙ୍କ ଆଖି ଦେଖିକି ସେତିକି ବି ତାଙ୍କ ପାଖରେ ଆଉ ଲୋଡ଼ା ନାହିଁ, ସେ ହାରାସ ହେଇଯାଇଛନ୍ତି। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆଜ୍ଞା, ତହସିଲ ଅଫିସ 2-3 ଖଣ୍ଡେ ଯାଇଛି, କଲେକ୍ଟର ଅଫିସ 2-3 ଯାଇଛି, କଲେକ୍ଟରକୁ ସାମ୍ନା 2 କରିଛି ଆଜ୍ଞା, ତେଣୁ ତିକୋନପୁର ପଞ୍ଚାୟତରେ ଥରେ କଲେକ୍ଟରକୁ ସାମ୍ନା କରୁଛି, ଗଦାଧରା ହାଟରେ ବି ଥରେ ସାମ୍ନା କରୁଛି, ଅର୍ଜୁନପୁର ଆମର ଚମ୍ପାକୁଦୀ ପାଖରେ ବି ଥରେ ମୁଁ ସାମ୍ନା କରୁଛି ଆଜ୍ଞା। ସିଏ ହଁ ଦେବେ କହିଲେ ଏମିତି 5-3 ଆମେ କହିଦେଇଛନ୍ତି, ଆଉ ସରକାର କହୁଛନ୍ତି ଯେତେବେଳେ ଆମେ ତାଙ୍କ କଥା ବାରିଗନ କରିବୁ? ଠିକ୍ କଥା କହିଛନ୍ତି ଭାଇନା, ଆପଣ ତାଙ୍କ ଉପରେ ଯାଇ କିଛି କରିପାରିବେନି, ମାତ୍ର ସେ ଯେଉଁ ଦେବେ ହେଉଛନ୍ତି, କେବେ ଦେବେ? ହଁ, ସବୁ ନେବେ, କେବେ ଦେବେ? ଏତେ କଥା ତ କରିସାରିଲେଣି, ତୁଚ୍ଛା ମିଛ କାଗଜ ପଟା ଦେଖେ ନା, ଘର ଦ୍ୱାରଟା ଦେଖେଇଲେ ସିନା। ଆରେ ସେମାନେ କ'ଣ ବୁଝିନାହାନ୍ତି? ସେମାନେ ପରା ପାଠପଢ଼ା ଲୋକ, ସେ କ'ଣ ଜାଣିନାହାନ୍ତି? ଏ ଲୋକମାନଙ୍କରୁ ଯଦି ପଟାଟେ ନଦେବୁ, ତାଙ୍କର ପିଲା ପାଠ ପଢ଼ିପାରିବନି, ସେ କେଉଁଠି ଚାକିରିଟେ କରିପାରିବନି। ଆରେ ପାଠ ପଢ଼ିଲେ ସିନା ଚାକିରି କରିବ, ଆଉ ସେଥିପାଇଁ କି ଯେଉଁ ଜରୁରତ ଦରକାର ସେଇଟା ତ ସେ ଜମିରେ ହିଁ ନାଗିଛି, ଆଉ ତୁଚ୍ଛା ମିଛ ଜମି କାଗଜ ପଟା ତାଙ୍କୁ ଦେବା କ'ଣ ଦରକାର? ଏ ପ୍ରଭୁ, ହେଇଡ଼ି ଜଣେ ମାଉସୀ କେମିତି ଦୁଃଖ କରିକି କ'ଣ କହୁଛନ୍ତି ଶୁଣନ୍ତୁ। କିନ୍ତୁ ଆମକୁ ପଟ୍ଟା ଦେଇଛନ୍ତି, ଜାଗା କେଉଁଠି ଆମକୁ ଚିହ୍ନଟ କରିନାହାନ୍ତି। ତାପରେ ଆମେ ଧସନାପାରିରେ ଆଉ ନଈ ବନ୍ଧ କରେ ଅଛୁ, ଆମେ ଜାଗା ଘର କରିପାରୁନୁ, ନଈ ପାଣି ଝରୁଛି, ଘର ଦ୍ୱାର ବୁଡ଼ି ଯାଉଛି, ତା ଦେହରେ ବି ଆମେ କିଛି ପାଉନୁ ସରକାର ତରଫରୁ।
ଏମିତି ଅବସ୍ଥାରେ ଅଛୁ ଆଉ। ମାଉସୀ ଲୋ, ତମର କଥା ମୁଁ ବୁଝିପାରୁଛି, ହେଲେ ମୁଁ କ'ଣ କରିବି ସେଇଟା ଜାଣିପାରୁନି। ଏତିକି ତ ଅନୁରୋଧ କରିପାରିବି ସରକାରଙ୍କୁ, ସେ ଆପଣଙ୍କର ଯେଉଁ ପଟ୍ଟା ଦେଇଛନ୍ତି ସେ ଜମିଟା ଆଜ୍ଞା ଦେଖେଇଦେବେ। ହେଲେ ଭାଇନା କହିଲେ ସେ ଯେଉଁ ଜମି ପଟ୍ଟାରେ ଦେଇଛନ୍ତି ସେ ଲୋକମାନେ ଯାଇକି ଅଲଗା ଜାଗାରେ ରହିଲେଣି, ସେ ଜାଗାର ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଏମାନେ ଦେଖେଇନାହାନ୍ତି, ଖାଲି କାଗଜପତ୍ରରେ ଯେ ପଟ୍ଟା ହ୍ୟାଣ୍ଡଓଭର କରିଦେଇଛୁ। ହେଇଟି ସେ ଭାଇନା କ'ଣ କହିଲେଣି ଶୁଣନ୍ତୁ। ପଟ୍ଟା ପାଇଛୁ ଆମେ ସାର 2014, ଆସି 2022 ହେଲାଣି, ଆସି 5-7 ବର୍ଷ ହେଲାଣି, ଆମେ ଜାଗା ଜାଣିପାରୁନୁ କି ଏବେ ବି ସୁଦ୍ଧା ଆମକୁ ଚିହ୍ନଟ କରାଯାଇ ନାହିଁ। ସେଥିପାଇଁ ଆମେ ତହସିଲ ଅଫିସ୍ ଦୌଡ଼ିଛୁ, କଲେକ୍ଟର ଅଫିସ୍ ମଧ୍ୟ ଦୌଡ଼ିଛୁ, ଆମ ଛୁଆ ବି ପାଠ ପଢ଼ିବାକୁ ରେସିଡ଼େଣ୍ଟ ଇନକମ୍ ସାର୍ଟିଫିକେଟ୍ ପାଇଁ ବି ବହୁତ ହଇରାଣ ହେଉଛୁ। ଯେଉଁଠିକି ଗଲାବେଳକୁ ତ ତୁମର ପଟ୍ଟା ନାହିଁ, ଆମେ କାଷ୍ଟ ଇନକମ୍ କେମିତି ବାହାର କରିପାରିବୁ? ତୁଚ୍ଛା ପ୍ରହସନ କରୁଛନ୍ତି ଆଜ୍ଞା। 14-22 ହେଇପଡ଼ିଲା, ମାତ୍ର ତାଙ୍କର ହେତୁ ପଡ଼ୁନି। ଆପଣମାନେ କେମିତି ଅଛନ୍ତି, କଇଁ କ'ଣ ଦରକାର, ଏବେ ଆପଣ ଯେତେ ଗୁହାରି କଲେ ବି ସେମାନେ ଶୁଣିବେ କି ନାହିଁ ମୁଁ ଜାଣିନି। ହେଲେ ମୋ ତରଫରୁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଏ ପିଲାଙ୍କର କେବଳ ଜମିବାଡ଼ିର କଥା ନାହିଁ ଆଜ୍ଞା, ତାଙ୍କର ଭବିଷ୍ୟତର ବି କଥା। ଯେହେତୁ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ପରଦେଶକୁ ଯିବା ପାଇଁ କି କିଛି ବି କରିବା ପାଇଁ ଜମି ପଟ୍ଟା ଲୋଡ଼ା, ତ ଦୟାକରିକି ତାଙ୍କର ସୁବିଧା ଟିକେ କରିଦିଅନ୍ତୁ, ଯେଉଁଟା ଆପଣ କରିଛନ୍ତି। ମିଛି ମିଛିକା କାଗଜପତ୍ରରେ ନୁହେଁ ଆଜ୍ଞା, ସତସତିକା।